ରଚନା ସୁପ୍ରଭାତ। ଆଜି ମଧ୍ୟ ସେଇ ନୂଆ ପାଠ ପଢ଼ିବା। ଆସ ରଙ୍ଗ କରିବା। ତମେ ପ୍ରଥମେ ଏଇ ବହିଟି ବାହାର କର, ତାପରେ ଚିତ୍ର ବାହାର କର। ପୂର୍ବରୁ ଆମେ ପ୍ରଜାପତିରେ ରଙ୍ଗ ଦେଇଥିଲେ, ଆଜି ଆମେ ଏଇ ଦେଖ ଏଇଥିରେ ରଙ୍ଗ ଦେବା। ପ୍ରଥମେ ଚିତ୍ରଟାକୁ ଚିହ୍ନିବା, ତାପରେ ରଙ୍ଗ ଦେବା ଆରମ୍ଭ କରିବା। ମହମ ରଙ୍ଗ ବାହାର କର। ହେଲା, ଆମେ ରଙ୍ଗ ଦେବା ପୂର୍ବରୁ ମନ ଟିକେ ସ୍ଥିର କରିନେବା। ପ୍ରଥମେ ଗୁରୁବନ୍ଦନା କରିବା। ଗୁରୁବନ୍ଦନା ସ୍ଥିତି। ଗୁରୁବନ୍ଦନା ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସୁସ୍ଥ ହେଲା। ପିଲାମାନେ, ଏଇ ଚିତ୍ର ବାହାର କର। ଦେଖ, ତମେ ଇଏ ଜିନିଷଟିକୁ ଭଲକି ଏ ଚିତ୍ରଟିକୁ ଚିହ୍ନ। ଇଏ ଗୋଟେ ହେଉଛି ଧନୁ, ଧନୁ ଆଉ ସର। ଏଇଟା ଧନୁ ସର, ଏଇଟା ହେଉଛି ସର। ସର ରଖିବା ଜାଗା, ତାକୁ ତୁଳିଣ କହନ୍ତି। ଏଇଟା ହେଲା ଧନୁ। ଏଇଥିରେ ତୁମେ ଦେଖିଥିବ ମହାଭାରତରେ ଅର୍ଜୁନ କିଭଳି ଧନୁ ତୀର ମାରୁଛନ୍ତି। ଚିତ୍ରଟିକୁ ଚିହ୍ନିଲ? ତୀର ଅଛି, ଏଇଟା ତୁଳିଣ, ଏଇଟା ଧନୁ। ହେଲା, ଏଇଟା ହେଲା ତୁମର CW, ଏଇଟା ହେଲା ତୁମର HW। ଦେଖ, ଆ ଦେହରେ ସବୁ କି ରଙ୍ଗ ଦିଆଯାଇଛି। ପ୍ରଥମେ ହଳଦିଆ ରଙ୍ଗ ଦିଆହେଇଛି, କମଳା ରଙ୍ଗ ଦିଆହେଇଛି, ସ୍କାଏ ରଙ୍ଗ ଦିଆହେଇଛି। ରଙ୍ଗ ଚିହ୍ନିଲ, ଚିତ୍ର ଚିହ୍ନିଲ। ବର୍ତ୍ତମାନ ଆକୁ ଦେଖ, ଏଠି ଚାରୋଟି ବିନ୍ଦୁ ଅଛି। ଏଥିରେ ମଧ୍ୟ ସେଇ ଚାରୋଟି ରଙ୍ଗ। ପ୍ରଥମେ ମହମ ରଙ୍ଗ, ଏଇ ଚାରୋଟି ରଙ୍ଗ ବାହାର କର, ତାପରେ ଆମେ ରଙ୍ଗ ଦେବା ଆରମ୍ଭ କରିବା। ତୁମ ପାଇଁ ମଧ୍ୟ ମୁଁ ଗୋଟେ ଜେରକ୍ସ ପେପର କରିଛି। ଏଇ ଜେରକ୍ସ ପେପରରେ ଧୀରେ ଧୀରେ ରଙ୍ଗ ଦେବା ଆରମ୍ଭ କର। ପ୍ରଥମେ ଦେଖ, ମୁଁ ଯେମିତି ଦେଉଛି, ପୂର୍ବ ପୃଷ୍ଠାକୁ ଦେଖି ଏଇ ହଳଦିଆ ରଙ୍ଗଟି ଦିଅ। ହଳଦିଆ ରଙ୍ଗ ଦେବା। ଧନୁ ସର ଯେଉଁଠି ରହେ, ଧନୁ ତୀର, ତୀର ରହିବା ଜାଗାକୁ ତୁଳିଣ କହନ୍ତି। ବହୁତ ସୁନ୍ଦର ହେଇଥାଏ। ତାକୁ ମଧ୍ୟ ଶିକାରୀ ଭାଇ ମାନେ ପିଠିରେ ପକାଇ ରଖିଥାନ୍ତି। ହେଲା, ବହୁତ ଅଧିକ ତୀର ଏଇଥିରେ ରହିଥାଏ। ହେଲା, ଏଠି ହଳଦିଆ ରଙ୍ଗ ଦେବା। ହଳଦିଆ ରଙ୍ଗ ଦେବା। ପୂର୍ବ ଚିତ୍ରକୁ ଦେଖିଦେବା, ତରତର ହେବାନି। ତାପରେ ହଳଦିଆ ରଙ୍ଗ ଦେଇ ସାରିଲା ପରେ ଆମେ କମଳା ରଙ୍ଗ ଦେବା। କମଳା ରଙ୍ଗ ଦେଖ କେଉଁଠି ଦିଆହେଇଛି। ଏଇଠି ଦିଆହେଇଛି। ହେଲା, ଅରେଞ୍ଜ ରଙ୍ଗ ଦିଆହେଇଛି, ଏଠି ମଧ୍ୟ ଦିଆହେଇଛି। ତାପରେ ଏଇଠି ଧନୁ ତୀର ପାଖରେ ଦିଆହେଇଛି, ଏଇ ଜାଗାରେ ଦିଆହେଇଛି। ତାପରେ ଏଇ ଜାଗାରେ ଦିଆହେଇଛି, ଏମିତି ଦିଆହେଇଛି। ମାଟିଆ ରଙ୍ଗ ମଧ୍ୟ ଟିକେ ଦିଆହେଇଛି। ତମେ ଧୀରେ ଧୀରେ ରଙ୍ଗ ଦେବା ଆରମ୍ଭ କର। ଦେଖିବା, ମନର ସ୍ଥିରତା ଆସିବ, ଚିତ୍ରାଙ୍କନ ପ୍ରତି ଆଗ୍ରହ ବଢ଼ିବ, ଅନ୍ୟ ପାଠ ପଢ଼ିବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ହେଲା, ତାପରେ ଆମର ଅଛି କେଉଁ ରଙ୍ଗ? ସ୍କାଏ ରଙ୍ଗ ଦେବା। ଦେଖ, ଏଇ ସ୍କାଏ ରଙ୍ଗ, ତୀରରେ ମଧ୍ୟ ସ୍କାଏ ରଙ୍ଗ ଦିଆହେଇଛି। ଏମିତି ଦେବା। ମୁଁ ଯେମିତି ଦେଉଛି ସେମିତି ଦେଖ। ତରତର ହେବାନି, ଜୋରରେ ମାଡ଼ିବାନି, ମହମ ରଙ୍ଗ ଭାଙ୍ଗିଯିବ। ମାମା ପାଖରେ ବସି କହିଦେବେ। ଧନୁରେ, ଧନୁରେ ଏଇ ରଙ୍ଗ ମଧ୍ୟ ହାଲକା ସ୍କାଏ ରଙ୍ଗ ବା ନୀଳ ରଙ୍ଗ ଦିଆହେଇଛି। ଅଧିକା ମାଡ଼ିବାନି। ଦେଖ, ହାଲକା ସ୍କାଏ ରଙ୍ଗ ଦିଆହେଇଛି। ଏଇଭଳି ଆମେ ରଙ୍ଗ ଦେବା। ତାପରେ ଏଠି ମଧ୍ୟ ମାଟିଆ ରଙ୍ଗ ଦିଆହେଇଛି। ମାଟିଆ ରଙ୍ଗ ଦିଆହେଇଛି। ଦେଖ, ଆଉ ଗୋଟିଏ ମାଟିଆ ରଙ୍ଗ ଦେବା। ଏଠି ଟିକେ ମାଟିଆ ରଙ୍ଗ ଦେବା। ହେଲା, ଦେଖ, ଚିତ୍ରଟି ବହୁତ ସୁନ୍ଦର ଦେଖାଲା। ଇଏ ହେଲା ତୁମର ଜେରକ୍ସ ପେପର। ଜେରକ୍ସ କପି ଟିକେ ଛାଡ଼ି ଛାଡ଼ି ହେଇଛି, ତଥାପି ତୁମେ ଏଇ HWରେ ବହୁତ ସୁନ୍ଦର କରି ରଙ୍ଗ ଦେବ। ମାମା ପାଖରେ ବସି ତୁମକୁ କହିଦେବେ, ହ୍ୱାଟ୍ସଆପ୍ରେ ମୋ ପାଖକୁ ପଠାଇବ। ହେଲା, ତୁମ ପାଇଁ ଏଠି ବ୍ଲାକ୍ ବୋର୍ଡ଼ ଦେଖ। ଆସ ରଙ୍ଗ କରିବା। ତୁମ ପାଇଁ ମଧ୍ୟ ମୁଁ ବହୁତ ସୁନ୍ଦର ଚିତ୍ର ଆଙ୍କିଛି। ଗୋଟେ ଗରୁଡ଼ ଚିତ୍ର ଆଙ୍କିଛି, ଯେଉଁଥିରେ ତୀର ତା ଚିତ୍ର ଆଙ୍କିଛି। ହେଲା, ବିଦ୍ୟାଳୟକୁ ଆସିଲେ ତୁମ ପାଇଁ ବହୁତ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବା ଶିଖାଇଦେବି। ରହୁଛି, ଧନ୍ୟବାଦ।